ଦେଉଳକୁ ବିପଦ, ସୁରକ୍ଷିତ ନୁହେଁ ଗର୍ଭଗୃହ। ଯାଞ୍ଚ ବେଳେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଏହି ତଥ୍ୟ ଦେଇଛି ଏସ୍ଆଇଟି। ଗତ 25 ତାରିଖରେ ଏସ୍ଆଇ ପୂର୍ତ୍ତ ବିଭାଗ ଶ୍ରୀମନ୍ଦିର ପ୍ରଶାସନ ମିଳିତ ଭାବେ ଶ୍ରୀମନ୍ଦିରର ସ୍ଥିତି ପରଖିଥିଲେ। ଆଉ ଏହି ସମୟରେ ଜଣାପଡ଼ିଥିଲା ଯେ ଶ୍ରୀମନ୍ଦିରର କିଛି ଅଂଶ ଧୀରେ ଧୀରେ ଖରାପ ସ୍ଥିତିକୁ ଯାଉଛି। ଥରେ ଭଲ କରି ନଜର ପକାନ୍ତୁ ଶ୍ରୀମନ୍ଦିର କମିଟି ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି ରିପୋର୍ଟ ଉପରେ, ଯେଉଁଥିରେ ଲେଖାଯାଇଛି କି ଗର୍ଭଗୃହ, ନାଟମଣ୍ଡପ, ଭୋଗମଣ୍ଡପ ସମେତ ଜଗମୋହନର ସ୍ଥିତି ଠିକ୍ ନାହିଁ। ଏସବୁ ଜାଗାର ତୁରନ୍ତ ମରାମତି କରା ନଗଲେ ଆଗକୁ ଏହା ବଡ଼ ବିପଦ ସୃଷ୍ଟି କରିପାରେ। ଦେଖନ୍ତୁ ରିପୋର୍ଟ କ'ଣ କହୁଛି। ଗର୍ଭଗୃହର ଚାରିପଟ ସନ୍ତସନ୍ତିଆ ରହିଛି, କେତେକ ସ୍ଥାନରେ ଫାଟ ସୃଷ୍ଟି ହୋଇ ପରସ୍ତରା ଖସିଲାଣି। ସେହିଭଳି ଦକ୍ଷିଣ ପଟ କାନ୍ଥର ଚଟାଣରୁ 1 ମିଟର ଉଚ୍ଚତାର ଧଳା ଆସ୍ତରଣ ଜମିଛି। ଉତ୍ତର ଓ ଦକ୍ଷିଣ ପଟେ ଥିବା ତାର ଜାଲି ଖରାପ ହୋଇଯାଇଛି। ଖାଲି ସେତିକି ନୁହେଁ, ଶ୍ରୀଜୀଉଙ୍କ ରତ୍ନ ସିଂହାସନ ପଛପଟେ ମଧ୍ୟ ଧଳା ଫିମ୍ପି ଲାଗିଛି। ଜଳା ଯାଉଥିବା ଦୀପରୁ କଳା ବାହାରି ଗର୍ଭଗୃହର ଦ୍ୱିତୀୟ ଓ ପ୍ରଥମ ମହଲାରେ କଳା ଆସ୍ତରଣ ଜମିଛି। ଭୋଗ ମଣ୍ଡପରେ ଥୁଆଯାଇଥିବା ପଥର ସବୁ ଅସୁବିଧା ସୃଷ୍ଟି କରୁଥିବାରୁ ସେଗୁଡ଼ିକୁ ସୁବିଧା ଦେଖି ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଦକ୍ଷିଣ ଓ ଉତ୍ତର ପଟେ ଥିବା ଷ୍ଟିଲ୍ ଦୁଆର କାମ କରୁନଥିବାରୁ ପଦକ୍ଷେପ ନେବାକୁ କୁହାଯାଇଛି। ଅନ୍ୟପଟେ ନାଟ ମଣ୍ଡପରେ ଥିବା ଗାରଦ ଛାତ ଫାଟକୁ ମରାମତି କରାଯାଇଛି। କିଭଳି ଏଥିରୁ ପାଣି ପୁଣି ନଗଲେ ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ଜଗମୋହନ ସ୍ଥିତି ଖରାପ ଥିବାରୁ ସେ ନେଇ ମଧ୍ୟ ପଦକ୍ଷେପ ନେବାକୁ କୁହାଯାଉଛି। ସେହିପରି ମା ଲକ୍ଷ୍ମୀଙ୍କ ମନ୍ଦିର, ବିମଳା ମନ୍ଦିର ଓ ରୋଷଘର ସ୍ଥିତି ମଧ୍ୟ ଖରାପ ଥିବାରୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ପୂର୍ତ୍ତ ବିଭାଗ ଏସ୍ଆଇକୁ ଚିଠି ଲେଖିଛି। ଏଣ୍ଟାୟାର ରିପେୟାର ରିଷ୍ଟ୍ରିକ୍ସନ 92-93 ହେଇଥିଲା, ଯେତେବେଳେ ମହାପ୍ରଭୁ ବାହାରି ଯାଆନ୍ତି ସେଇ 9 ଦିନ ଭିତରେ, ତା ଭିତରେ ଯେତେ ଏମର୍ଜେନ୍ସି ରିପେୟାର, ଷ୍ଟ୍ରକ୍ଚରାଲ ୱାର୍କ, କେମିକାଲ ୱାର୍କ, ସେଗୁଡ଼ା ଆମର ଫୋକସ୍ ଥାଏ। ସେଇ ବହୁତ ଗୁଡ଼ିଏ ଟେକ୍ଅପ୍ କରିଛି ବେଷ୍ଟ ଅନ୍ ଦ କୋର୍ କମିଟି ଆଡ଼ଭାଇସ୍, ସେଗୁଡ଼ା ଫଲୋଅପ୍ ହେଉଛି ଆଉ ସେଇଟା ଥ୍ରୁ ଆଉଟ୍ ଦିଆ କରାଯାଇ ପାରୁଛି, ସେଇଟା କରାଯାଏ। ପ୍ରାନ୍ଥ ଆଜ୍ ୟୁଜୁଆଲ ଗର୍ଭଗୃହର ଗ୍ରାଉଣ୍ଡ ଫ୍ଲୋର୍ରେ ଜେନେରାଲି ଟିକେ ମଏଶ୍ଚର ରହୁଛି, ଯେଉଁଟାକି ଆମେ ମନିଟର କରୁଛୁ, ତାର ପ୍ରିଭେଣ୍ଟିଭ ମେଜର ବି ଟାଇମ୍ ଟାଇମ୍ ନେଉଛୁ। ସେପଟେ ମନ୍ଦିର ଗର୍ଭଗୃହ ମରାମତି ପ୍ରସଙ୍ଗରେ ମୁହଁ ଖୋଲିଛି ଏସ୍ଆଇ। ଉପ ଅଧୀକ୍ଷକ କହିଛନ୍ତି ଯାଞ୍ଚ ପରେ କାମ ଚାଲିଛି, ପୂର୍ତ୍ତ ବିଭାଗ ଏସ୍ଆଇ ମିଳିତ ଭାବେ କାମ କରୁଛନ୍ତି, ଜୁଲାଇ 2 ସୁଦ୍ଧା ସମସ୍ତ ମରାମତି କାର୍ଯ୍ୟ ଶେଷ ହେବ। ଆଜ୍ ପର୍ ଜଏଣ୍ଟ ଇନ୍ସପେକ୍ସନ ଅଫ୍ ଷ୍ଟେଟ୍ ଏକ୍ସପର୍ଟସ୍ ଆଣ୍ଡ କୋର୍ କମିଟି ମେମ୍ବର୍ସ ଆଣ୍ଡ ଅଦର ଏଜେନ୍ସିସ୍, ୱି ହାଭ୍ ଫାଉଣ୍ଡ ଡିଫରେଣ୍ଟ ଟାଇପ୍ସ ଅଫ୍ ୱାର୍କସ୍ ଉଚ୍ ହାଭ୍ ବିନ୍ ଆଟେଣ୍ଡିଂ ନାଉ। ଇଟ୍ ୱିଲ୍ ବି ଫିନିଶଡ୍ ବିଫୋର 2 ଜୁଲାଇ ଆଜ୍ ଜେନେରାଲ ରେଗୁଲାରଲି ଲାଷ୍ଟ ଇୟର ୱାଟ୍ ଦ ୱାର୍କସ୍ ୟୁ ହାଭ୍ ଆଟେଣ୍ଡେଡ୍ ଲାଇକ୍ ଦ୍ୟାଟ୍ ଦିସ୍ ଇୟର ଅଲ୍ସୋ ଇଟ୍ ମେ ବି କମ୍ପ୍ଲିଟେଡ୍। ପ୍ରତିବର୍ଷ ମହାପ୍ରଭୁ ମାଉସୀ ମା ଘରକୁ ଯିବା ସମୟରେ ଶ୍ରୀମନ୍ଦିର ଭିତର ପାର୍ଶ୍ୱ ସମେତ ବିଭିନ୍ନ ସ୍ଥାନର ସ୍ଥିତି ଯାଞ୍ଚ କରାଯାଇଥାଏ। ଯେଉଁଠି କିଛି ଅସୁବିଧା ଥାଏ ସେସବୁର ମରାମତି ମଧ୍ୟ ମହାପ୍ରଭୁ ରତ୍ନ ବେଦୀକୁ ଫେରିବା ପୂର୍ବରୁ ଶେଷ ହୋଇଥାଏ। ତେବେ ଚଳିତ ବର୍ଷ କରୋନା ପ୍ରଭାବରୁ ବାହାରୁ କୌଣସି ବିଶେଷଜ୍ଞ ଟିମ୍ ନ ଆସିଥିବାରୁ ଟିକିଏ ସମସ୍ୟା ସୃଷ୍ଟି ହୋଇଛି। ପୁରୀରୁ ଆଲୋକ ଆଶୁତୋଷ ନାୟକଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଦର୍ଗଷ୍ଟ।